তো বর্তমানে যা বড় খবর আসি পৌঁছুছে খনি ব্যবসায়ীক ঘরে চড়াও করুছি আয়কর বিভাগ আয়কর ফাঁকি অভিযোগে চড়া খনি মালিক শিবস জেলা ঘরে ইনকম ট্যাসর চড়াউ করা যাচ্ছি অঠর জনি ইনকম ট্যাসর টিম সকাল ছটু বর্তমান বি চড় জারি রক্ষি যা খবর আসি পৌঁছুছে খনি ব্যবসায়ী ঘরে চড়াউ চালি আয়কর ফাঁকি অভিযোগে চড়াও করা

দেখুন নিস্তাবে কমলাকান্ত পূর্ণ আমি খবর প্রসারণ করে যে ডঙ্কারি পাড়ি মাফিয়া মানে লুট করুলে এবং যে মাফিয়া মানে বিশেষভাবে সেটি সাজি সাজিলে এবং কোটি কোটি টাকার রাজস্ব ঠকুলে এবং যেপি মামলা কোর্ট পর্যন্ত যাই এবং সম্পৃক্ত তহসিলদার সম্পৃক্ত ঠুনে সরকারি অধিকারী স্থানীয় বিধায়ক সমস্ত এতে সামিল লে এবং ଡଙ୍କାରୀ ପାହାଡ଼କୁ ଖୋଲମ୍ ଖୁଲା ଲୁଟ୍ ହେଉଥିଲା ତାର ଆଜି ଗୋଟିଏ ପ୍ରମାଣସ୍ୱରୂପ ପାଖାପାଖି ଅଣଷଠି କୋଟି ଟଙ୍କା ଯେ ଶ୍ରୀବାସ ଜେନା ଅଛନ୍ତି ଯେ ସେ ଠକିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଆଜି ତାଙ୍କ ଘରେ ବର୍ତ୍ତମାନ ସମୟରେ ଆୟକର ରେଡ଼୍ ଚାଲିଛି ଏବଂ ସୂଚନା ମିଳୁଛି ପାଖାପାଖି ଛଅରୁ ସାଢ଼େ ଛଅ ଭିତରେ ପାଖାପାଖି ଅଠର ଜଣିଆ ଇନକମ୍ ଟ୍ୟାକ୍ସର ଟିମ୍ ସିଧାସଳଖ ପହଞ୍ଚିଛନ୍ତି ଭୁବନେଶ୍ୱରରେ ତାଙ୍କ ବାସଭବନ ଏବଂ ଯାଜପୁର ଧର୍ମଶାଳାରେ ମଧ୍ୟ ତାଙ୍କର ଯେଉଁ ଘର ଅଛି ସେ ଜାଗାରେ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ରେଡ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ ଇନକମ୍ ଟ୍ୟାକ୍ସ ପକ୍ଷରୁ ଯଦିଓ ସେଭଳି କିଛି ସୂଚନା ସ୍ପଷ୍ଟ ଭାବରେ ଜଣାପଡ଼ୁନି କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପାଖାପାଖି ଅଣଷଠି କୋଟି ଟଙ୍କାର ଶ୍ରୀବାସ ଜେନାଙ୍କୁ ଏବଂ ତାଙ୍କର ଯେ ମୁରଲୀଧର ଚିଠି চিঠি যা লেখা আছে যে পাখা পাখি अङ्की ब्लाक्क स्टोन र ठकै अनुसार अनुसार पाखापाखिङ रयाल्टी ठकै ताविरोधले पाखापा अनेक टा डिपोजिट गर्छ पूरा बर्तमान समयले अनसठी कोटि टाइच टिकस फाँकिया कि आउ आउक अधिक रहि बर्तमान सुधा आउँछ समय पर स्पष्ट कनौसि प्रकार एपर्न्तपष्ट भावे इनकम ट्याक्स पक्ष सूचना मिपाउँ बर्तमा समय ताजा सूचना रह

ମହଲାରେ ପହଞ୍ଚିଛନ୍ତି ଇନକମ୍ ଟ୍ୟାକ୍ସର ଟିମ୍ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ପୁରା ସ୍ପଷ୍ଟ ଭାବରେ ବର୍ତ୍ତମାନ ଯଦିଓ ଇନକମ୍ ଟ୍ୟାକ୍ସ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ ତ ଆଉ କିଛି ସମୟ ପରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ମଧ୍ୟ କିଛି ସୂଚନା ମିଳିପାରେ ଏବଂ ଇନକମ୍ ଟ୍ୟାକ୍ସର ଅଧିକାରୀ ଜଣେ ସାମ୍ନାକୁ ଆସୁଛନ୍ତି ତାଙ୍କର ହୁଏତ ପ୍ରତିକ୍ରିୟା ନେବା सर केतरा सब केतरा बेरु रेड चल छे सर कौन अभिजोग रह आप आपण देखु चंति इनकम टैक्स रो अधिकारी सर श्रीबासना के पर नया लिखो सर नो कमेंट नो कमेंट नो कमेंट ये क्या डमकरी पहाड़ खनन को लेकर सब कुछ मैं थोड़ा पसंद नहीं हूं कितना सब कितना समय से रेड चल रहा है आप सब it... बोल, नहीं बोल सकते कुछ तो बोल सकते not और कुछ भी बोलने के लिए नहीं है सर क्या धर्मोशाला और भुवनेश्वर के बाद और कहा नौ परसेंट ନିଶ୍ଚିତ ଭାବେ ଦେଖୁଛନ୍ତି ସିଧାସଳଖ କମଳାକାନ୍ତ ସେ ଅଥରାଇଜ୍ ପର୍ସନ୍ ନୁହଁନ୍ତି ଏବଂ ପୁଣି ଆଉ ଜଣେ ଅଧିକାରୀ ମଧ୍ୟ ବର୍ତ୍ତମାନ ଭିତରୁ ଆସୁଛନ୍ତି କାହିଁକିନା ଆପଣ ଜାଣିଥିବେ ଯେ କେଉଁଭଳି ଭାବରେ ସରକାରଙ୍କୁ ହାତ କରି ଏବଂ ପୁରା ଆଡ଼ମିନିଷ୍ଟ୍ରେସନକୁ ହାତ କରି କେଉଁଭଳି ଭାବରେ ଡଙ୍କାରୀ ପାହାଡ଼କୁ ସମସ୍ତେ ଲୁଟୁଥିଲେ ଏବଂ ତା ଭିତରେ ଏଇଭଳି କିଛି ଲୋକ ଥିଲେ ଯେଉଁମାନେ ଶ୍ରୀବାସ ଜେନାଙ୍କ ଭଳି ଲୋକ କୋଟି କୋଟି ଟଙ୍କାର ରାଜସ୍ୱ ଠକିଥିଲେ ଏବଂ ତହସିଲଦାର ନିଜେ ତାଙ୍କ ଚିଠି ମାଧ୍ୟମରେ କହୁଛନ୍ତି ଯେ ପାଖାପାଖି ଅଣଷଠି କୋଟି ଟଙ୍କାର ରାଜସ୍ୱ ସେ ଠକିଛନ୍ତି ଏବଂ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି ତ ନିହାତି ଭାବରେ ଆଗକୁ କିଛି ଘଟଣା ସାମ୍ନାକୁ ଆସିପାରେ ଯେଉଁଥିରେ ସ୍ଥାନୀୟ ବିଧାୟକଙ୍କଠୁ ଆରମ୍ଭ କରି ପୁରା ପ୍ରଶାସନ ଏମିତିକି ଯେଉଁମାନେ ବି ଦାୟିତ୍ୱରେ ଥିଲେ ଆରଆଇଙ୍କଠୁ ଆରମ୍ଭ କରି ତହସିଲଦାର ତାଙ୍କ ସହିତ ବିଧାୟକ ଅନେକ ସମୟରେ ମଧ୍ୟ ଏ ଘଟଣା ସାମ୍ନାକୁ ଆସୁଥିଲା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଲୋକଙ୍କ ଜୀବନକୁ ବିପଦରେ ପକାଇ କିଭଳି ଭାବରେ ଡଙ୍କାରୀ ପାହାଡ଼ର ଛାତି ଚିରି କିଭଳି ଯେଉଁ କଳା ମୁଗୁନି ପଥରକୁ ସିଧାସଳଖ ରାଜ୍ୟ ଏବଂ ରାଜ୍ୟ ବାହାରକୁ ରାଜ୍ୟ ଭିତରେ ଏବଂ ବାହାରକୁ ଚାଲାଣ କରାଯାଉଥିଲା ଆଉ ସେଥିରେ कोटी कटि ट राजस्व ठकि माफिया मालेमाल्ल हो ता भु गोटी उदाहरण सामना को आसिन्छ जोटि इनकम ट्याक्स र लेट पर्छ पाखापाठी कोटी टङ्क ठकै एजस्व ठकिन्छ टिकस फाँकिया अभियोगले बर्तान जाजपुर धर्मशाला एवर्ती महर्तले तर जो भुवनेश्वर बासभवन रहेछ रेट तो इनकम ट्याक्स पक्ष जदियो सभी सूचना मिले पारुन एउने अधिकारि अनि बर्तमान घर भित्र अनि सामनाको आसुना अन्य जो